ମୋର ନାମ ରାହୁଲ। ଏବେ ମୁଁ ସବୁବେଳେ କହୁଥିଲି ଯେ ମୁଁ ଭୂତମାନଙ୍କୁ ବିଶ୍ୱାସ କରେ ନାହିଁ, କିନ୍ତୁ ସେହି ରାତିରେ ମୋର ସବୁ ବିଶ୍ୱାସ ଭାଙ୍ଗିଗଲା। ଏହା ଗତ ବର୍ଷର କଥା, ଯେତେବେଳେ ମୁଁ ଚାକିରି ପାଇଁ ସହରଠାରୁ ଦୂରରେ ଥିବା ଏକ ପୁରୁଣା ଶାନ୍ତ ଅଞ୍ଚଳରେ ଭଡ଼ା ଘର ରହିବାକୁ ଗଲି। ସେହି ଘରଟି ଟିକିଏ ନିଛାଟିଆ ଥିଲା, କିନ୍ତୁ ଶସ୍ତାରେ ମିଳିଗଲା। ପ୍ରଥମ କିଛି ଦିନ ସବୁ ଠିକ୍ ଥିଲା, କିନ୍ତୁ ତାପରେ ଆରମ୍ଭ ହେଲା ମୋର ରାତି 3ଟା ସମୟର ଭୟ। ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତି ରାତିରେ ଠିକ୍ 3ଟା AM ମୋ ନିଦ ଭାଙ୍ଗି ଯାଉଥିଲା। ଏମିତି ନଥିଲା ଯେ କୌଣସି ଶବ୍ଦ ହେଉଥିଲା, କେତେବେଳେ ଏକ ଅଦ୍ଭୁତ ବିଚଳିତ ଅନୁଭବ ହେଉଥିଲା, ଯେପରି କେହି ଜଣେ ମୋତେ ଅନେଇଛି। ମୁଁ ଆଖି ଖୋଲୁଥିଲି, ଘଣ୍ଟାକୁ ଦେଖୁଥିଲି, 3ଟା ବାଜିଥିଲା। ମୁଁ ପାଣି ପିଇ ପୁଣି ଶୋଇବାକୁ ଚେଷ୍ଟା କରୁଥିଲି। ଗୋଟିଏ ରାତିରେ ମୁଁ ବିଚଳିତ ହୋଇ ଉଠି ବସିଥିଲି। ଠିକ୍ ସେତିକିବେଳେ ମୁଁ ମୋ କୋଠରୀର କବାଟରେ ଏକ ଦାଗ ହେବାର ଧୀର ଶବ୍ଦ ଶୁଣିଲି। ତାପରେ କବାଟ ତଳେ ଏକ ଅନ୍ଧାର ଛାଇ ଗତିକଲା। ମୋର ହୃତ୍ପିଣ୍ଡ ଜୋରରେ ବାଜିଲା। ମୁଁ ସାହସ କରି ପଚାରିଲି, କିଏ ସେ? କୌଣସି ଉତ୍ତର ନଥିଲା। ମୁଁ ଭାବିଲି, ବୋଧହୁଏ କୌଣସି ପଶୁ ହେବ। କିନ୍ତୁ ସେତିକିବେଳେ ମୋର କାନରେ ଏକ ଗୁଣୁଗୁଣିଆ ଶବ୍ଦ ଶୁଣାଗଲା। ଶବ୍ଦଟି ଏତେ ଧୀରେ ଥିଲା ଯେ ମୁଁ ବୁଝିପାରିଲି ନାହିଁ, କିନ୍ତୁ ମୋତେ ଲାଗିଲା ଯେ କେହି ଜଣେ ମୋ ନାମ ନେଇ ଧରି ଡାକୁଥିଲା। ପରଦିନ ମୁଁ କବାଟ ନିକଟରେ ଭଲ ଭାବରେ ଦେଖିଲି। କାଠ ଉପରେ 3ଟି ପତଳା ଲମ୍ବା ଆଙ୍ଗୁଠିର ଚିହ୍ନ ଥିଲା। ଭୟରେ ମୋ ଦେହ ଶୀତେଇ ଉଠିଲା। ମୁଁ ବୁଝିଗଲି ଯେ ଏହା କୌଣସି ପଶୁ ନୁହେଁ, ବରଂ ଅନ୍ୟ କିଛି। ମୁଁ ପରଦିନ ଘର ମାଲିକଙ୍କ ସହିତ କଥା ହେଲି। ସେ କହିଲେ ଯେ ଏହା ସବୁ ମୋର ଭ୍ରମ ଅଟେ, କିନ୍ତୁ ମୁଁ ଜାଣିଥିଲି ଯେ ମୋତେ କିଛି କହିବାକୁ ପଡ଼ିବ ନାହିଁ। ମୁଁ ରାତି 3ଟା ପାଇଁ ମୋ ଫୋନରେ କ୍ୟାମେରାକୁ କବାଟ ଆଡ଼କୁ କରି ରେକର୍ଡ଼ିଂରେ ଲଗାଇଦେଲି ଏବଂ ଶୋଇଗଲି। ଠିକ୍ 3ଟାରେ ମୋ ନିଦ ପୁଣି ଭାଙ୍ଗିଗଲା। ଏଥିର ଅସ୍ଥିରତା ବହୁତ ଅଧିକ ଥିଲା। କୋଠରୀରେ ନିଶ୍ୱାସ ନେବା କଷ୍ଟକର ହେଉଥିଲା। ମୁଁ କବାଟ ଆଡ଼କୁ ଦେଖିଲି। କବାଟ ଧୀରେ ଧୀରେ ଆପେ ଆପେ ଖୋଲିବାକୁ ଲାଗିଲା। ଏବେ ସେତିକିବେଳେ ମୁଁ କବାଟର ପଟରୁ ଏକ ହଳଦିଆ ଚମକୁଥିବା ଆଖି ମୋତେ ଅନାଇବା ଦେଖିଲି। ମୁଁ ଚିତ୍କାର କରି କମ୍ବଳ ଟାଣି ଆଣିଲି। ମୋ ଫୋନ୍ ରେକର୍ଡ଼ିଂ କରୁଥିଲା, କିନ୍ତୁ ମୁଁ ଏତେ ଡରିଯାଇଥିଲି ଯେ ସେହି ଜିନିଷଟା କୁଆଡ଼େ ଗଲା ଦେଖିବାକୁ ସାହସ କଲି ନାହିଁ। ସକାଳେ ଯେତେବେଳେ ମୁଁ ଉଠିଲି, ମୁଁ ଦେଖିଲି ଯେ ମୋ କୋଠରୀ ଖାଲି ଥିଲା। ମୁଁ ଥରି ଥରି ଫୋନ୍ ଉଠାଇଲି ଏବଂ ରେକର୍ଡ଼ିଂ ଦେଖିଲି। 3ଟାରେ କବାଟ ଖୋଲିଲା ଏବଂ କ୍ୟାମେରାରେ କେବଳ ଏକ ଅନ୍ଧାର ଝାପ୍ସା ଛାଇ ଗତି କରୁଥିବାର ଦେଖାଗଲା। ସେହିଦିନ ମୁଁ ସେହି ଘର ଛାଡ଼ିଦେଲି। ଆଜି ବି ଯେତେବେଳେ ରାତି 3ଟା ବାଜେ, ସେତେବେଳେ ମୋର ମନେ ପଡ଼ିଯାଏ ଯେ ସେହି ହଳଦିଆ ଆଖି ମୋତେ ଶେଷରେ ପାଇଁ ଦେଖୁଥିଲା ଏବଂ ମୁଁ ଜାଣେ ଯେ ସେ 3ଟା ବେଳେ ପୁଣି ଥରେ ମୋ ପାଖକୁ ଆସିବାକୁ ଚେଷ୍ଟା କରିବ। ଯଦି ତୁମକୁ ଏହା ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।